ଖରାଦିନର ଅତି ସୁନ୍ଦର ରେସିପି ହେଉଛି ଗୋଟିଏ କାଞ୍ଜି। କାହିଁକିନା ୟାକୁ ଆମେ ଖାଇଥିଲେ ମନ ପ୍ରାଣ ଆମର ପୁରା ଶାନ୍ତ ହୋଇଯାଇଥାଏ। ଦେଖନ୍ତୁ, ସେଥିପାଇଁ ମୁଁ ସବୁ ପରିବାକୁ କିଛି କାଟି ନେଇଛି। ତାକୁ ପାଣିରେ ଭଲ ଭାବରେ ଧୋଇ ନେଲି। ଧୋଇ ସାରିବା ପରେ ତେଲ କିଛି ଗରମ କରିନେବା। ତେଲରେ ସବୁ ପରିବା ଗୁଡ଼ିକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ପାଉଡ଼ର ପକାଇ ନେବା। ଏପଟ ସେପଟ କରିକି ଆମେ ଭଲ ଭାବରେ ଟିକେ ତାକୁ ଚଲେଇ ନେବା। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଅଧା କଞ୍ଚା ଅଧା ସିଝା, ସେତିକିରେ ଆମେ କ'ଣ କରିବା ନା ପାଣି, ଦେଖନ୍ତୁ ମୁଁ ପାଣି କିଛି ନେଇଛି, ଆଉ କିଛି ତୋରାଣି ମଧ୍ୟ ନେଇଛି। ତାକୁ ପକାଇ ନେବା। ଆପଣ ଚାହିଁଲେ ଖାଲି ପାଣିରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଫୁଟି ସାରିବା ପରେ ଗୋଟେ ଆମ୍ବୁଲ ପକାଇ ନେବା। ଆପଣ ଯେତିକି କ୍ୱାଣ୍ଟିଟିର ମିଠା ଖାଇବା ପାଇଁ ଚାହୁଁଛନ୍ତି ସେତିକିରେ ଚିନି ପକାଇ ନେବା। ପିଠଉ ବଟା ମୁଁ କିଛି ନେଇଯାଇଛି। ଆପଣ ୟା ଜାଗାରେ ଚାଉଳ ଚୂନା ମଧ୍ୟ ୟୁଜ୍ କରିପାରିବେ। ଚାଉଳ ଚୂନାରେ ଆପଣ କିଛି ପାଣି ମିଶାଇକି ଦେଇପାରିବେ। ଦେଖନ୍ତୁ, ପିଠଉକୁ ମୁଁ ଏହିପରି ଭାବରେ ଭଲ ଭାବରେ ଗୋଳେଇ ଗୋଳେଇ ପିଠଉ ପକାଇ ନେଲି। ଆଉ 10 ମିନିଟ୍ ଛାଡ଼ିଦେବା ପରେ ଆମର ଦେଖନ୍ତୁ ପୁରା ପରଫେକ୍ଟ ଭାବରେ କାଞ୍ଜି ସିଝି ଯାଇଛି। ବର୍ତ୍ତମାନ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ କିଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ ତାକୁ ଭଲ ଭାବରେ ଛେଚି ନେବା। ତେଲ ପକାଇ ନେବା। ତେଲରେ ଫୁଟଣ ଦେଇ ନେବା। ଶୁଖିଲା ଲଙ୍କା ପକାଇ ନେବା। ଭେରସୁଙ୍ଗା ପତ୍ର କିଛି ପକାଇ ନେବା। ଛେଚା ରସୁଣକୁ ପକାଇକି ଏପଟ ସେପଟ ଚଲେଇକି ଆମେ କାଞ୍ଜିକୁ ପକାଇ ନେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଏ ଖରା ଦିନରେ। ନିହାତି ଥରେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।